ଏକ ଅଜଣା ଗାଡ଼ି ଧକ୍କାରେ ବୃଷଭର ଦେହାନ୍ତ। ଗତକାଲି ବିଳମ୍ବିତ ରାତ୍ରିରେ ସାବରଙ୍ଗ ବଜାରରେ ଏକ ଅଜଣା ଗାଡ଼ି ଧକ୍କାରେ ଗୋଟିଏ ବୃଷଭର ଦେହାନ୍ତ ହୋଇଯାଇଥିଲା। ଏହାର ଖବର ପାଇ ସାବରଙ୍ଗ ଅଞ୍ଚଳରେ ଆମ ସଦସ୍ୟ ସହ ସମ୍ପାଦକ କୀର୍ତ୍ତି ଭାଇ, ଉପଦେଷ୍ଟା ବିଜୟ ଭାଇ ଏବଂ ସଦସ୍ୟ ଜିତୁ ଭାଇ, ଦେବା ଭାଇ ଓ ଶିବା ଭାଇ ପ୍ରମୁଖ ମିଶି ବୃଷଭଟିର ଶବ ସତ୍କାର କରିଥିଲେ। ସମସ୍ତଙ୍କୁ ମାନବ ସେବା ସଂଗଠନ ଭଦ୍ରକ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଭଦ୍ରକରୁ ଜଗନ୍ନାଥ ପଲତାଙ୍କ ରିପୋର୍ଟ, କୁସୁମ ଟିଭି।